ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରହିଛି ବ୍ରହ୍ମପୁରରୁ, ଯେଉଁଟାକି ଆଚାର୍ଯ୍ୟ, ଆଚାର୍ଯ୍ୟା, ଶିକ୍ଷକ, ଶିକ୍ଷୟିତ୍ରୀ ଆବଶ୍ୟକ ଏବଂ ହଷ୍ଟେଲ ୱାର୍ଡ଼େନ୍ ମଧ୍ୟ ଆବଶ୍ୟକ। ତ କେଉଁ କେଉଁ ବିଷୟରେ ଦେଖନ୍ତୁ: ମାତୃଭାଷା ଯେଉଁଟାକି ରହିବ ଓଡ଼ିଆ, ଗଣିତ, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, ହିନ୍ଦୀ, ସଂସ୍କୃତ, କମ୍ପ୍ୟୁଟର, କ୍ରୀଡ଼ା, ଏତିକି ବିଷୟର ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ। ଏବଂ ଶିକ୍ଷାଗତ ଯୋଗ୍ୟତା ରହିଛି ବି.ଏଡ଼୍ କିମ୍ବା ଡି.ଏଲ୍.ଏଡ଼୍, ସି.ଟି କରିଥିବେ। 10ମ କିମ୍ବା +2 ବୋର୍ଡ଼ ପରୀକ୍ଷାରେ ଫାଷ୍ଟ ଡିଭିଜନ୍ ହୋଇଥିବା ଆବଶ୍ୟକ। ଏବଂ ଖାସ୍ କରି ଇଂରାଜୀ ଶିକ୍ଷକ ପାଇଁ ବି.ଏରେ ଇଂଲିଶ ଅନର୍ସ ଥିବା ଦରକାର କିମ୍ବା ଏମ୍.ଏରେ ଯଦି ଇଂଲିଶରେ ଏମ୍.ଏ କରିଛନ୍ତି, ତ ସେ ମଧ୍ୟ ସାକ୍ଷାତକାରକୁ ଯାଇପାରିବେ। ଏବଂ କ୍ରୀଡ଼ା ଶିକ୍ଷକ ନିମନ୍ତେ ସି.ପି.ଇ.ଡ଼ି କିମ୍ବା ବି.ପି.ଇ.ଡ଼ି ପାସ୍ କରିଥିବେ। ତା ସହିତ ଛାତ୍ରାବାସ ତତ୍ତ୍ୱାବଧାରକ, ଯେଉଁଟାକି ହଷ୍ଟେଲ ୱାର୍ଡ଼େନ୍, ସେଥିର ନିଯୁକ୍ତି ପାଇଁ ମଧ୍ୟ ସାକ୍ଷାତକାର କରାଯିବ। ତ ତା'ର ପର୍ଟିକୁଲାର ଯୋଗ୍ୟତା କିଛି ଏଠି ଏଇ ଆଡ଼ଭର୍ଟାଇଜମେଣ୍ଟରେ ରଖିନାହାନ୍ତି। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଖାସ୍ କରି, ସେମାନେ ତାଙ୍କର ମୂଳ ପ୍ରମାଣପତ୍ର ଓ ତାହାର ଜେରକ୍ସ ଏବଂ ବାୟୋଡାଟା ସହିତ ଆସନ୍ତା 6 ଅକ୍ଟୋବର 2024 ରିଖ ରବିବାର ଦିନ ସକାଳ 10ଟାରେ ସାକ୍ଷାତକାର ପାଇଁ ବିଦ୍ୟାଳୟ ପରିସରରେ ଉପସ୍ଥିତ ରହିବେ। ତ ବ୍ରହ୍ମପୁରର ଯେଉଁଟା ଧର ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ରହିଛି, ସେଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼, ତେବେ ନିଜର 10th, +2, +3, ଯଦି ପି.ଜି କରିଛନ୍ତି ଦେନ୍ ପି.ଜି ଏବଂ ବି.ଇ.ଡ଼ି କିମ୍ବା ସି.ଟି ଯାହା ବି କରିଛନ୍ତି, ସେ ସବୁର ଅରିଜିନାଲ୍ ସହିତ ଜେରକ୍ସ ନେଇକି ଆପଣ ଯାଇପାରିବେ। ତା ସହିତ ବାୟୋଡାଟା ମଧ୍ୟ ନେଇକି ଯାଇପାରିବେ। ଗଣିତ, ବିଜ୍ଞାନ, ଇଂରାଜୀ ବିଷୟ ସହ ଅଭିଜ୍ଞତା ଥିବା, ମାନେ ଯାହାର ଏକ୍ସପେରିଏନ୍ସ ଥିବ, ତାଙ୍କର ଦରମା ବିଷୟରେ ମଧ୍ୟ ସେଠାରେ ଆଲୋଚନା କରାଯିବ। ତ ଦରମାର ମଧ୍ୟ ଏଠିରେ କିଛି ଉଲ୍ଲେଖ ନାହିଁ। ସେଭଳି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ ସେଠି ସେମାନେ ଦରମା ବିଷୟରେ ମଧ୍ୟ ଅବଗତ କରାଇବେ। ଦେନ୍ ମୋବାଇଲ ନମ୍ବର ବି ରହିଛି। ଆପଣ ଅଧିକା ଇନଫର୍ମେସନ୍ ଯଦି ଆପଣଙ୍କୁ ଦରକାର, ତ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ ଏହି ମୋବାଇଲ ନମ୍ବର ମାଧ୍ୟମରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।